ବର୍ତ୍ତମାନ ବର୍ଷା ଦିନ ହେଲାଣି, ଏବେ ବି ସୁଦ୍ଧା ଲିମ୍ବ କଡ଼ ଫୁଟୁଛି ଗଛରେ। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିନ ହେଲାଣି, ଗୋଟେ ନୁହଁ ତ ବହୁତ ସାରା ହେଇଛି। ବର୍ତ୍ତମାନ ତ ସନ୍ଧ୍ୟା ହେଲାଣି, ଠିକ୍ସେ ଦେଖାଯାଉଛି ନା ନାହିଁ ମୁଁ ଜାଣିନି, କିନ୍ତୁ ହେଲେ ବି ଆପଣମାନେ ଦେଖନ୍ତୁ। ମାନେ ବର୍ତ୍ତମାନ ରଜ ପରେ ହେଲାଣି, ଆଜି ଆସିକିନି ହେଲାଣି 19, ଆଜି 23 ତାରିଖ ହେଲାଣି, ଜୁନ୍ 23 ତାରିଖ। କିନ୍ତୁ ଦେଖନ୍ତୁ ଲିମ୍ବ କଡ଼ କେମିତି ଗଛରେ ସବୁ ଫୁଟିକିନି ରହୁଛି। ମୋତେ ବି ବିଶ୍ୱାସ ହେଉନି, ଏ ଦିନରେ ବି ବର୍ଷା ଦିନରେ ବି ଫୁଟୁଛି। ତା ଅଜବ ପ୍ରକାରର ଲିମ୍ବ ଗଛ ନା, ଆପଣ ଦେଖନ୍ତୁ। ଆପଣମାନେ କମେଣ୍ଟ କରି କୁହନ୍ତୁ ତ, ସତରେ କ'ଣ ସମ୍ଭବ?